ଆପଣ କେବେ ଭାବିଛନ୍ତି କି ମହାଦେବଙ୍କ ଶରୀରର ଅଧା ଭାଗ ନାରୀ କାହିଁକି? ଏହା କେବଳ ଏକ ରୂପ ନୁହେଁ, ଏହାର ପଛରେ ଲୁଚିଛି ସୃଷ୍ଟିର ସବୁଠାରୁ ବଡ଼ ରହସ୍ୟ। କୁହାଯାଏ, ଯେଉଁ ମଣିଷ ଅର୍ଦ୍ଧନାରୀଶ୍ୱରର ଅସଲ ସତ୍ୟକୁ ବୁଝିଯାଏ, ତାଙ୍କ ଜୀବନରୁ ଦୁଃଖ, କ୍ରୋଧ ଓ ଅଶାନ୍ତି ଦୂର ହୋଇଯାଏ। କିନ୍ତୁ ଏହି ରୂପ ପଛରେ ଅଛି ଏକ ଭୟଙ୍କର। ହିନ୍ଦୁ ଧର୍ମରେ ଅର୍ଦ୍ଧନାରୀଶ୍ୱର ହେଉଛନ୍ତି ଶିବ ଓ ମାତା ପାର୍ବତୀଙ୍କ ଏକତ୍ର ରୂପ। ଶରୀରର ଡାହାଣ ପଟେ ଶିବ ଓ ବାମ ପଟେ ଶକ୍ତି ଅର୍ଥାତ୍ ମା ପାର୍ବତୀ। ଏହି ରୂପ କହେ ପୁରୁଷ ଓ ନାରୀ ଅଲଗା ନୁହେଁ, ଦୁହେଁ ମିଶିକରି ସୃଷ୍ଟିକୁ ପୂର୍ଣ୍ଣ କରନ୍ତି। ଶିବ ବିନା ଶକ୍ତି ଅଧୁରା ଓ ଶକ୍ତି ବିନା ଶିବ ଶବ ସମାନ। ପୁରାଣ ଅନୁସାରେ ଏକ ଦିନ ବ୍ରହ୍ମଦେବ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସୃଷ୍ଟି ଆଗକୁ ବଢ଼ୁନଥିଲା। ତାପରେ ମହାଦେବ ପ୍ରକଟ ହେଲେ ଅର୍ଦ୍ଧନାରୀଶ୍ୱର ରୂପରେ। ସେ ବ୍ରହ୍ମାଙ୍କୁ କହିଲେ, ପୁରୁଷ ଓ ନାରୀ ଶକ୍ତି ମିଶିଲେ ମାତ୍ର ସୃଷ୍ଟି ସମ୍ଭବ। ଏହି ଥିଲା ସେହି ଦିବ୍ୟ ସନ୍ଦେଶ ଯାହା ସମଗ୍ର ବ୍ରହ୍ମାଣ୍ଡକୁ ବଦଳାଇ ଦେଲା। ଅର୍ଦ୍ଧନାରୀଶ୍ୱର କେବଳ ଧର୍ମ ନୁହେଁ, ଏହା ଜୀବନର ଏକ ବଡ଼ ବିଜ୍ଞାନ। ମଣିଷ ମନରେ ମଧ୍ୟ ଦୁଇଟି ଶକ୍ତି ରହେ, ଗୋଟିଏ ଶାନ୍ତ ଓ ଗୋଟିଏ ଶକ୍ତିଶାଳୀ, ଗୋଟିଏ ଭାବନା ଓ ଗୋଟିଏ ବୁଦ୍ଧି। ଯେତେବେଳେ ଏହି ଦୁଇଟି ସନ୍ତୁଳିତ ହୁଏ, ସେତେବେଳେ ମଣିଷ ନିଜ ଜୀବନରେ ସଫଳତା ପାଏ। ତେଣୁ ଅର୍ଦ୍ଧନାରୀଶ୍ୱର ହେଉଛନ୍ତି ସନ୍ତୁଳନର ପ୍ରତୀକ। ଆପଣ କ'ଣ ଜାଣନ୍ତି କି ଅନେକ ପ୍ରାଚୀନ ମନ୍ଦିରରେ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତିର ଏକ ବିଶେଷ ରହସ୍ୟ ରହିଛି? କୁହାଯାଏ, ଯେଉଁ ମଣିଷ ସତ୍ୟ ଭକ୍ତିରେ ଏହି ରୂପକୁ ଧ୍ୟାନ କରେ, ତାଙ୍କ ମନରେ ନକାରାତ୍ମକ ଶକ୍ତି ଧୀରେ ଧୀରେ ଶାନ୍ତ ହୋଇଯାଏ। କାରଣ ଏହି ରୂପରେ ରହିଛନ୍ତି ଶିବ ଶାନ୍ତି ଓ ମା ଶକ୍ତିଙ୍କ ଅପାର ଶକ୍ତି। ତାହେଲେ ବନ୍ଧୁମାନେ, ଅର୍ଦ୍ଧନାରୀଶ୍ୱର ଆମକୁ ଶିଖାନ୍ତି ଜୀବନର ସନ୍ତୁଳନ ହିଁ ସବୁଠାରୁ ବଡ଼ ଶକ୍ତି। ଯଦି ଆପଣ ମଧ୍ୟ ମହାଦେବଙ୍କ ଭକ୍ତ, ତେବେ କମେଣ୍ଟରେ ଲେଖନ୍ତୁ ହର ହର ମହାଦେବ। ଏହିଭଳି ରହସ୍ୟମୟ ଭିଡ଼ିଓ ପାଇଁ ଆମ ଚ୍ୟାନେଲ ଲିଧେଶ୍ୱରକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।